ଚର୍ଚ୍ଚାରେ ସୁନ୍ଦରୀ, ଗୋରୀ, ମଲ୍ଲୀ ପରେ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ସୁନ୍ଦରୀ। ଆମେ କହୁଛୁ ଭିତରକନିକାର ତିନି ବିରଳ ଧଳା କୁମ୍ଭୀରଙ୍କ କଥା। ଏହି ବିରଳ ଧଳା କୁମ୍ଭୀର ବଢ଼ାଉଛନ୍ତି ଭିତରକନିକାର ଶୋଭା। ଜାତୀୟ ଉଦ୍ୟାନ ପରିସରରେ ଜନ୍ମ ନେଇଛି ନୂଆ ଅତିଥି। କୃତ୍ରିମ ହ୍ୟାଚେରୀରେ ରଖିଥିବା ଅଣ୍ଡାରୁ ଜନ୍ମ ନେଇଛି ଅଢ଼େଇ ଫୁଟ ଲମ୍ବର ଧଳା କୁମ୍ଭୀର ଛୁଆ, ଯାହାର ନାଁ ସୁନ୍ଦରୀ। ବିରଳ ଧଳା ବଉଳା କୁମ୍ଭୀରଙ୍କ ଇନ୍ତୁଡ଼ି ଶାଳ ଲାଗି ସାରା ବିଶ୍ୱରେ ପରିଚିତ ଭିତରକନିକା। ପୂର୍ବରୁ ଭିତରକନିକା ଜାତୀୟ ଉଦ୍ୟାନର କୃତ୍ରିମ ହ୍ୟାଚେରୀରେ ଗୋରୀ ଆଉ ମଲ୍ଲୀ ନାମକ ଦୁଇଟି ଧଳା କୁମ୍ଭୀର ଜନ୍ମ ନେଇଥିବା ବେଳେ ଏବେ ବାଙ୍କୁଆଳ ଗାଁ ନିକଟରୁ ସଂଗ୍ରହ ହୋଇଥିବା ଅଣ୍ଡାରୁ ଜନ୍ମ ନେଇଛି ସୁନ୍ଦରୀ। ଧଳା କୁମ୍ଭୀର ଆମେ କଲେକ୍ଟ ମାନେ ହ୍ୟାଚେରୀରେ ହ୍ୟାଚ୍ କରାଯାଇଛି, ଆର୍ଟିଫିସିଆଲ ହ୍ୟାଚେରୀରେ ହ୍ୟାଚ୍ କରାଯାଇକି ଗୋଟେ ଧଳା କୁମ୍ଭୀର ବାହାରିଛି ଏବଂ ସେଠି ସେଇ ଧଳା କୁମ୍ଭୀରଟାକୁ ଦେଖିବା ପାଇଁ ବହୁତ ଲୋକ ଭିଡ଼ ଜମାଉଛନ୍ତି ଆମର ଟୁରିଷ୍ଟ। ସେଠି ତା'ର ବି ଭଲ ଭାବରେ ଯତ୍ନ ନିଆଯାଉଛି। ଆମର ଯେ କେୟାରଟେକର ଅଛି ଯଶବନ୍ତ ବେହେରା, ସେ ତା'ର ଭଲ ଭାବରେ ଯତ୍ନ ନେଉଛି ଏବଂ ଅନ୍ୟ କୁମ୍ଭୀରମାନଙ୍କର ବି ଯତ୍ନ ନେଉଛି। ପ୍ରଥମ ଧଳା କୁମ୍ଭୀର ଗୋରୀ ଦୀର୍ଘ 46 ବର୍ଷ ପରେ ମଧ୍ୟ ମାତୃତ୍ୱ ଲାଭ କରିପାରିନି। ଆବଦ୍ଧ ଜଳାଶୟ ମଧ୍ୟରେ ରହିଥିବାରୁ ବାହାରର ପୁରୁଷ କୁମ୍ଭୀରକୁ ସାଥୀ ଭାବେ ସହଜରେ ଗ୍ରହଣ କରିପାରୁନି ଗୋରୀ। ବନ ବିଭାଗ ଗୋରୀର ପ୍ରଜନନ ପାଇଁ ଏକାଧିକ ବାର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହିଁ। ବରଂ ପୁରୁଷ କୁମ୍ଭୀର ସହ ଯୁଦ୍ଧ କରି ଗୋରୀ ଗୋଟିଏ ଆଖି ହରାଇ ଅଳ୍ପକେ ବର୍ତ୍ତି ଯାଇଛି। ସେହିପରି ମଲ୍ଲୀ ମଧ୍ୟ ଆଜି ପର୍ଯ୍ୟନ୍ତ ସନ୍ତାନ ଜନ୍ମ ଦେଇନାହିଁ। ଏହି ସମୟରେ ଅଭୟାରଣ୍ୟରେ ଆଉ ଏକ ଧଳା ମାଇ କୁମ୍ଭୀର ଭବିଷ୍ୟତରେ ଧଳା କୁମ୍ଭୀରର ବଂଶବୃଦ୍ଧି ନେଇ ଆଶା ସଞ୍ଚାର କରିଛି। ଆର୍ଟିଫିସିଆଲ ବସା କରିକି ତା'ର ଟେମ୍ପରେଚର ମେଣ୍ଟେନ୍ ପ୍ରତ୍ୟେକ 2 ଘଣ୍ଟାର ଟେମ୍ପରେଚର କରୁଛୁ ଆଉ ସେଇଟା ଟେମ୍ପରେଚର କଲା ପରେ 32-33 ଟେମ୍ପରେଚର ଆମର ବାଲାନ୍ସ ରଖୁଛୁ, ଯେଉଁଟାକି ଆମର 75-80 ଦିନ ଭିତରେ ଛୁଆ ବାହାରୁଛନ୍ତି ସେଇଟା ଆମେ ରଖୁଛୁ। ସେଇଟା 7 ଦିନ ଭିତରେ ଶୁଖିଲା ରଖିକି ପୁଣି ନେଇ ପାଳ ଛାଡ଼ିକି ତାଙ୍କୁ ଖାଦ୍ୟ ଛୋଟ ଛୋଟ ଜିଅନ୍ତା ଚିଙ୍ଗୁଡ଼ି ଖାଦ୍ୟ ଦେଇକି ସେଇଟା ହେଇଗଲା ପରେ 3 ବର୍ଷ ପ୍ଲସ୍ ହେଲା ପରେ ନେଇକି ଆମେ ନଦୀରେ ଛାଡ଼ୁ। ସୌନ୍ଦର୍ଯ୍ୟରେ ଭରପୁର ଏବଂ ବହୁତ ଭଲ ଲାଗିଲା ଏଠି ଆସିକି। ଆମ ଟିମ୍ ଯେଉଁ ଟୋଟାଲ୍ ଆସିଥିଲେ, ଆମ ସାଙ୍ଗରେ ଭୁବନେଶ୍ୱର ଆସିଥିଲୁ, ଆମ ସାଙ୍ଗରେ ଦିଲ୍ଲୀରୁ କିଛି ଭାଇମାନେ ଆସିଥିଲେ, ସମସ୍ତେ ଏଠି ବୁଲିଲୁ। ଗୋରୀ ଖାଇବାକୁ ଖାଦ୍ୟ ଦିଆଯାଉଥିଲା, ଆମ ତା'ର ଫିଡ଼ିଙ୍ଗ ବି ଦେଖିଲୁ, ମଲ୍ଲିକ ଏଠି ଦେଖିଲୁ ବାହାରେ। ବହୁତ ଆନନ୍ଦ ଲାଗୁଛି ଏଠି, ତା ପରିବେଶ ବହୁତ ଭଲ ଲାଗୁଛି। କରୋନା ମହାମାରୀ ପାଇଁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ନଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଭିତରକନିକାର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ଆତ୍ମହରା ହେଉଥିବା ବେଳେ ଗବେଷକ ତଥା ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏହି 3ଟି ଧଳା କୁମ୍ଭୀର। ରାଜନଗରରୁ ହିମାଦ୍ରିଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।